ଦେଖନ୍ତୁ, ଆଳି ବ୍ଲକ ଅରଗୋଳ ଗ୍ରାମ ପଞ୍ଚାୟତର ମାହାରକୋଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ପ୍ରଦୀପ ମଲ୍ଲିକ ନାମକ ଜଣେ 55 ବର୍ଷ ବୟସ୍କ ବ୍ୟକ୍ତି ବିଲକୁ ଯାଇଥିବା ବେଳେ ଲାଇଟନିଂ ଡେଥ୍ ରିପୋର୍ଟ ହୋଇଛି। ତାଙ୍କ ଶୋକସନ୍ତପ୍ତ ପରିବାରକୁ ଆମେ ଆସିକି ଭେଟିଥିଲୁ, ସମବେଦନା ଜ୍ଞାପନ କରିଥିଲୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହୋଇଛି ତାଙ୍କ ପରିବାରର, ତାକୁ ତ କେବେ ପୂରଣ କରାଯାଇପାରିବ ନାହିଁ, ତାଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ ଏ ପ୍ରାର୍ଥନା ରଖିଥିଲୁ। ଏବଂ ଆମେ ଏନ୍ସିଓର ମଧ୍ୟ କରିବୁ, ତଦାରଖ ବି କରିବୁ ଯେ ଯେମିତି ସରକାରୀ ସୁବିଧା ସୁଯୋଗ ତାଙ୍କ ଘରେ ଆସିକି ଦ୍ୱାରସ୍ଥରେ ସୁଚାରୁ ରୂପେ ପହଞ୍ଚିପାରିବ, ସେଥିପାଇଁ ଆମେ ଆଜି ଆସି ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ଭେଟିଥିଲୁ।